ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ। ମୁଁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ହେଡ଼୍ ନର୍ସ ଭାବେ କାମ କରେ। ବହୁତ ଦିନରୁ ବହୁତ ମାନେ ୟୁଟ୍ୟୁବର୍ ମାନଙ୍କର ଚ୍ୟାନେଲ୍ ମୁଁ ଦେଖେ। ସେମାନଙ୍କର ମାନେ କେମିତି ସେମାନେ ଭିଡ଼ିଓ ଅପଲୋଡ଼୍ କରନ୍ତି, କେମିତି ସେମାନଙ୍କ ଲାଇଫଷ୍ଟାଇଲ୍ ସେମାନେ କରନ୍ତି। କିନ୍ତୁ ମୋତେ ବହୁତ ଇଚ୍ଛା ଥିଲା ଯେ ମୁଁ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ଆଉ ନିଜର ଫିଲିଙ୍ଗସ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ସହିତ ମୁଁ ମାନେ ନିଜର ମାନେ କଥା ହେବି, ଆପଣମାନଙ୍କ ସହିତ ସବୁକିଛି ମାନେ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ମୁଁ କେବେ ବି ଦେଖିନି ଯେ କୌଣସି ନର୍ସିଂ ଷ୍ଟାଫ୍ ଆଜି ପର୍ଯ୍ୟନ୍ତ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ସବୁବେଳେ ମୁଁ ଦେଖିଛି ଯେ ସମସ୍ତେ ମାନେ IT sector କି ମାନେ ଆମର ହାଉସ୍ ୱାଇଫ୍, ଏଇମାନେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି। ତ ତେଣୁ ମୁଁ ଭାବେ କାଳେ ମୋତେ ନେଗେଟିଭ୍ କମେଣ୍ଟସ୍ କିଛି ଆସିବ କି, ମୋତେ ସବୁ ସମସ୍ତେ ଖରାପ ଭାବିବେ କି ଖରାପ କଥା କହିବେ। ଏଇଆ ଭାବିକି ମୁଁ ଡରି ଡରିକି 2 ବର୍ଷ ହେଲାଣି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲି ପାରୁନଥିଲି। କିନ୍ତୁ ମୋ ଭାଇ ଆଜି ମୋତେ ସାହସ ଦେଲା ଆଉ କହିଲା ଯେ ନାଇଁ, ତୁ କର, ତୁ କରିପାରିବୁ, କାହିଁକି କରିପାରିବୁନି? ତେଣୁ ମୁଁ ସାହସ କରି ଆଜି କରିଛି, ଆପଣମାନଙ୍କ ପାଖରେ ପହଞ୍ଚିଛି। ଆଉ ଆଉ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ, ଆପଣମାନେ ମୋ ଚ୍ୟାନେଲ୍କୁ ଦେଖିବେ ଆଉ ମୋତେ ଭଲ ପାଇବା ଦେବେ। ମୁଁ ତ ଆଜି ପ୍ରଥମ କରି କରିଛି, ଆଉ କ'ଣ କରି ଆପଣମାନଙ୍କ ସହିତ ଗୋଟେ କଥା ହିଁ ସେୟାର କରିବି ଯେ ଏବେ ଯେଉଁ କରୋନା ପାଣ୍ଡେମିକ୍ ଚାଲିଛି, ସେଇଟା ତ ବହୁତ ଲୋକଙ୍କ ଜୀବନ ନେଇଗଲାଣି। ଆଉ କ'ଣ କେତେ ଯେ ସେ କ୍ଷତି କରିବ ଆମର ଧନ ଜୀବନ, କ'ଣ ଯେ ଆମର କ୍ଷତି କରିବ, ଆମେ ସେଇଟା ଜାଣିନେ। କିନ୍ତୁ ଆମ ପାଖରେ ଯଦି ଗୋଟେ ଅସ୍ତ୍ର ଅଛି, ଯଦି ଆମେ କିଛି ପରିମାଣରେ କରୋନାକୁ ରୋକିପାରିବା, ତାହେଲେ ଆମେ କାହିଁକି ସେଇଟା କରିବାନି? କିନ୍ତୁ ବହୁତ ଲୋକ ଏପର୍ଯ୍ୟନ୍ତ ବି ତାଙ୍କ ମନରେ ନେଗେଟିଭ୍ ଚିନ୍ତାଧାରା ଧରି ରଖିଛନ୍ତି ଯେ କରୋନା ଭ୍ୟାକ୍ସିନ୍ଟା ନେଲେ ଆମର ବହୁତ କିଛି ସାଇଡ଼୍ ଇଫେକ୍ଟ ହେଇଯିବ, ଯେମିତିକି ବ୍ଲଡ଼୍ କ୍ଲଟ୍ ହେଇଯିବ, ହାର୍ଟ ଆଟାକ୍ ହେଇଯିବ। ବିଶେଷ କରି ଗାଁ ଗହଳିରେ ଏଇ ଜିନିଷଟା ବହୁତ ସ୍ପ୍ରେଡ଼୍ ହେଇଛି। ମୁଁ ନିଜେ ଭୁକ୍ତଭୋଗୀ। ମୋ ଶାଶୁଘର ଲୋକଙ୍କୁ ମୋତେ ବହୁତ ଦିନ, ମାନେ ବହୁତ ଦିନ ଲାଗିଗଲା ମୋତେ ଆଉ ମୋ ହଜବେଣ୍ଡକୁ କନଭିନ୍ସ କରାଇବା ପାଇଁ ଯେ କରୋନା ଭ୍ୟାକ୍ସିନ୍ ନେବା ପାଇଁ। ଦୀର୍ଘ ମାନେ ଲାଷ୍ଟକୁ ସେମାନଙ୍କର ଏଜ୍, ଯେଉଁ ଏଜ୍ରେ ଯେଉଁ ଭ୍ୟାକ୍ସିନ୍ ଦେବା କଥା, ସେ ଏଜ୍ ଗଲା ପରେ ଏବେ ରିସେଣ୍ଟ ଆଜି ସେମାନେ ଭ୍ୟାକ୍ସିନ୍ ନେଇଛନ୍ତି, ଯେଉଁଥିପାଇଁ କି ମୁଁ ବହୁତ, ଆମେ ଆଜି ଖୁସି। ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟି ଅପଲୋଡ଼ କଲି ଯେ ବହୁତ ଲୋକ ଏମିତି ଅଛନ୍ତି ଗାଁରେ, ଏପର୍ଯ୍ୟନ୍ତ 10% ଲୋକ ବି ଭ୍ୟାକ୍ସିନ୍